ଗଣମାଧ୍ୟମ ମାଧ୍ୟମରେ କହନ୍ତୁ କିମ୍ବା ଲୋକଙ୍କଠୁ ଆମେ ଯେଉଁ ପାଇବା ପାଇଛୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଜେପି ଇଜ୍ ହେଡ଼ିଂ ଟୁୱାର୍ଡ଼ସ୍ ଅ ଟୁ ଥାର୍ଡ଼ ମେଜରିଟି ଏବଂ ଭାରତୀୟ ଜନତା ପାର୍ଟି ଆସନ୍ତା 4 ତାରିଖରେ ସୁନିଶ୍ଚିତ ଆକାରରେ ଓଡ଼ିଶାରେ ସରକାର ଗଢ଼ିବା ପାଇଁ ଯାଉଛି। ମୁଁ ଆପଣଙ୍କ ସାମ୍ନାରେ କିଛି କଥା ରଖିବା ପାଇଁ ଚାହୁଁଛି। ଗତ 25 ବର୍ଷ ଭିତରେ 24 କମିଶନ ଅଫ୍ ଇନ୍କ୍ୱାରି ରାଜ୍ୟ ସରକାର ଇନଷ୍ଟିଚ୍ୟୁଟ୍ କରିଥିଲା। ଯେଉଁ କମିଶନ ଅଫ୍ ଇନ୍କ୍ୱାରି ଇନଷ୍ଟିଚ୍ୟୁଟ୍ କରିଥିଲେ ସେ ସବୁ ଇନ୍କ୍ୱାରିର ଗୋଟେ ବି ରିପୋର୍ଟ ନା ସରକାର ଏକ୍ସେପ୍ଟ କରିଛନ୍ତି ନା ତାକୁ ଲୋକଲୋଚନକୁ ଆଣିଛନ୍ତି। ଭାରତୀୟ ଜନତା ପାର୍ଟିର ସରକାର ହେଲା ପରେ ସର୍ବପ୍ରଥମ ଆମେ ଯେଉଁ 24 କମିଶନ ଅଫ୍ ଇନ୍କ୍ୱାରି ଇନଷ୍ଟିଚ୍ୟୁଟ୍ କରାଯାଇଥିଲା ତା ରିପୋର୍ଟଟା ଯେଉଁଟା ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିକରି ତାଙ୍କ ହସ୍ତାନ୍ତର ହୋଇଛି ତାକୁ ନା କ୍ୟାବିନେଟ୍କୁ ନେଲେ ନା ବିଧାନସଭାକୁ ନେଲେ ତାକୁ ନେଇକରି ଆମେ ସାର୍ବଜନୀୟ କରିବୁ। ଏକ ଦ୍ୱିତୀୟ ଯେଉଁ ରତ୍ନଭଣ୍ଡାରର ହାଇକୋର୍ଟର ନିର୍ଦ୍ଦେଶ ପରେ ବି ସେମାନେ ତା ଉପରେ କୌଣସି ପଦକ୍ଷେପ ନେଇନାହାନ୍ତି ତାକୁ 3 ମାସ ଭିତରେ ଲୋକଙ୍କ ପାଖକୁ ଆମେ ରତ୍ନଭଣ୍ଡାରର ରିପୋର୍ଟଟାକୁ ଖୋଲିକରି ତାକୁ ଲୋକଙ୍କ ପାଖକୁ ପହଞ୍ଚାଇବୁ। ତୃତୀୟ କଥା ହେଲା ଖଣି ଦୁର୍ନୀତି। ଖଣି ଦୁର୍ନୀତିର ଆରମ୍ଭ ଯେଉଁ ସମୟରେ 2009-10 ଆମେ ବିଧାନସଭାରେ ଉଠାଇଥିଲୁ ଯେଉଁ ଦୁର୍ନୀତି କଥାଟା ସେ ସମୟରେ କୁହାଯାଇଥିଲା ତାହାକୁ ପୁରାପୁରି ଡିଭିଏଟ୍ କରିଦେଲେ ରାଜ୍ୟ ସରକାର ଡିଫ୍ଲେକ୍ଟ କରିଦେଲେ। ଖଣି ଦୁର୍ନୀତି ଥିଲା ଯେଉଁମାନଙ୍କ ପାଖରେ ମାଇନିଂ ଲିଜ୍ ନଥିଲା। 2 ପ୍ରକାର ଲୋକ ମାଇନିଂ କରୁଥିଲେ, ଗୋଟେ ଥିଲା ଯେଉଁମାନଙ୍କ ପାଖରେ ମାଇନିଂ ଲିଜ୍ ଥିଲା ଏକ୍ସପାୟାର୍ ହୋଇଯାଇଥିଲା, ରିନ୍ୟୁଆଲ୍ ପାଇଁ ଆପ୍ଲାଏ କରିଥିଲେ ତାଙ୍କ ରିନ୍ୟୁଆଲ୍ ହୋଇନଥିଲା ଆଉ ସେମାନେ IBMକୁ ତାଙ୍କର ମାଇନିଂ ପ୍ଲାଣ୍ଟଟାକୁ ଡିପୋଜିଟ୍ କରିକରି ମାଇନିଂ କରୁଥିଲେ। ଦ୍ୟାଟ୍ ୱାଜ୍ ୱାନ୍ ପାର୍ଟ ଅଫ୍ ଇଟ୍। ଦ୍ୱିତୀୟ ଥିଲା ଯେଉଁମାନଙ୍କ ପାଖରେ ଲିଜ୍ ଏକା ନଥିଲା ପର ଖଣି ଚୋରି କରୁଥିଲେ। ଆମେ ସେ ଖଣି ଚୋରି କଥାଟାକୁ ଉଠାଇଥିଲୁ ଯେଉଁଟାକୁ ପୁରାପୁରି ରାଜ୍ୟ ସରକାର ଅନଦେଖା କରିଲେ ଏବଂ ଶାହ କମିଶନର ଇନକ୍ୱାରିରେ ବି ସେଇଟା କୌଣସି ପ୍ରକାର ଆସିଲା ନାହିଁ। ସେଇଟାକୁ ଆମେ ପୁରାପୁରି ଆକାରରେ ପୁଣି ଖୋଲିବୁ, ତାକୁ ନେଇକରି ତାକୁ ଲଜିକାଲ କନକ୍ଲୁଜନ୍ ପର୍ଯ୍ୟନ୍ତ ନେବୁ। ଚତୁର୍ଥ କଥା ହେଲା କି ଆପଣଙ୍କ ଏଇ 25 ବର୍ଷ ଭିତରେ ଏ ସରକାର ଯାହା ସବୁ ଦୁର୍ନୀତି କରିଛି ସେଥିରେ ଚାହେ ଆପଣଙ୍କ ଡାଲି ଦୁର୍ନୀତି ହେଉ, ଚାହେ ଆପଣଙ୍କ ପାଣି ଦୁର୍ନୀତି ହେଉ, ଆପଣଙ୍କ ଏଇ ସବୁ ଦୁର୍ନୀତି କଥା ଚିଟ୍ଫଣ୍ଡ ମେନ୍ଲି ଚିଟ୍ଫଣ୍ଡର ସେମାନେ କହିଲେ କର୍ପସ୍ ଫଣ୍ଡ 2013-14 କହିଥିଲେ କର୍ପସ୍ ଫଣ୍ଡ 300 କୋଟି ଟଙ୍କାର ସେମାନେ ରଖିଛନ୍ତି, ଯେଉଁମାନଙ୍କର ପଇସାଟା ହରାଇଛନ୍ତି ତାଙ୍କୁ ପଇସା ଫେରାଇ ଦିଆଯିବ। ସେ 300 କୋଟି ଟଙ୍କା କେଉଁଠି ଅଛି ତାହା ବି ତଦନ୍ତ ହେବା ଦରକାର। ତାହା ଉପରେ କ'ଣ ପଦକ୍ଷେପ ରାଜ୍ୟ ସରକାର ନେଇଛନ୍ତି ସେଟା ବି ଲୋକଲୋଚନକୁ ଆସିବା ଦରକାର। ବିଜେପି ସ୍ପଷ୍ଟ ହିସାବରେ କହିଛି ୱିଦିନ୍ 3 ମନ୍ଥସ୍ ତାକୁ ନେଇକରି ଲୋକଙ୍କ ସାମ୍ନାରେ ଆଣିକରି ଲୋକଙ୍କ ଯେଉଁମାନଙ୍କର ପଇସାଟା ହରାଇଛନ୍ତି ସେ ପଇସାଟାକୁ ଫେରାଇବା ଆରମ୍ଭ କରିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।